ଦର୍ଶକ ବନ୍ଧୁ, ନମସ୍କାର। ମୁଁ ପ୍ରଭାକର ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆପଣଙ୍କୁ ନେଇକି ଯିବି ବୁଦ୍ଧଙ୍କର ଜ୍ଞାନ ପ୍ରାପ୍ତିର ସ୍ଥାନ ବୋଧ ଗୟା, ଯେଉଁଟାକି ଗୟା ଜିଲ୍ଲାଠାରୁ 12 କିଲୋମିଟର ଦୂରରେ ଅବସ୍ଥିତ। ଆଉ ଏଠି ଆପଣ ଦେଖିବେ କି ବୁଦ୍ଧଙ୍କର ପ୍ରତିମୂର୍ତ୍ତି ଏଠାରେ କରାଯାଇଅଛି, ଯେଉଁଟାକି ବିଶ୍ୱ ପଟଳରେ ଏକ ତାକୁ ମାନ୍ୟତା ଦିଆଯାଇଛି। ବିଶ୍ୱ ପଟଳରେ ୱାର୍ଲଡ଼ ହେରିଟେଜ୍ର ମାନ୍ୟତା ଦିଆଯାଇଛି। ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ବୋଧ ଗୟାର ବୁଦ୍ଧଙ୍କର ପ୍ରତିମୂର୍ତ୍ତି ପାଖର ଦୃଶ୍ୟ। ଚାରିଆଡ଼େ ବଗିଚା ଆଉ ଏଠି ସ୍ୱଚ୍ଛ ନିର୍ମଳ କରାଯାଇଛି। କୁହାଯାଉଛି ଯେ ଏଇ ବୁଦ୍ଧଙ୍କର ପ୍ରତିମୂର୍ତ୍ତିର ଉଚ୍ଚତା ପ୍ରାୟ ହାରାହାରି 80 ଫୁଟ। ଆଉ ବର୍ଷକୁ ଏଠାକୁ ପ୍ରାୟ 10ଟି ଦେଶର ଯାତ୍ରୀମାନେ, ଯଥା ଚାଇନା, ଶ୍ରୀଲଙ୍କା, ଜାପାନ, ଥାଇଲାଣ୍ଡ, ତିବ୍ବତ ଆଉ ଯେଉଁ ଦେଶ ଗୁଡ଼ିକ ବୌଦ୍ଧ ଧର୍ମକୁ ମାନୁଛନ୍ତି, ସେଇ ଦେଶର ଯାତ୍ରୀମାନଙ୍କର ଦ୍ୱାରା ବର୍ଷ ସାରା ଏଠି ଭିଡ଼ ଜମିଥାଏ। ତା ଛଡ଼ା ଭାରତର ବି ଅନେକ ଦର୍ଶକ ଏଠାକୁ ଆସନ୍ତି ଆଉ ଏଇ ଶାନ୍ତି, ପ୍ରେମ ଉପଭୋଗ କରନ୍ତି। ଏଠାରେ କୁହାଯାଏ ଯେ କି ବୁଦ୍ଧ ତାଙ୍କର ଜ୍ଞାନ ତପସ୍ୟା ବଳରେ ତାଙ୍କର ଜ୍ଞାନ ପ୍ରାପ୍ତି କରିଥିଲେ। ଆଉ ଭାରତ ବର୍ଷରୁ ଲୋକମାନଙ୍କର ଏଇ ସ୍ଥାନକୁ ସୁଅ ଛୁଟିଥାଏ। ଆଜି ମୋର ସୌଭାଗ୍ୟ ଯେ କି ମୁଁ ମଧ୍ୟ ଏଇ ସ୍ଥାନକୁ ଆଜି ଆସିଅଛି। ଆଉ ମୋର ଇଚ୍ଛା ହେଲା କି ଆମର ଦର୍ଶକମାନଙ୍କୁ ଗୋଟିଏ ଛୋଟିଆ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି। ଆପଣମାନେ ମଧ୍ୟ ଏହି ସ୍ଥାନକୁ ନିଶ୍ଚୟ ଆସନ୍ତୁ ଆଉ ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।